হ্যালো ফ্রেডস ওয়েলকম টু বনিতা দীপ্তি এক্সপ্লোর যে আপনার মানে পাঁচটি এসএ লেটর আপলিকেশন স্পিচ স্লোগানস পহেলি জি ম্যাথ ইংলিশ গ্রামার ওিয়া গ্রামার এমতি অনেক এজুকেশন ভিডিও আজ ষষ্ঠ শ্রেণী গণিত বহির অভ্যাস সম্পূর্ণ সমাধান করা প্রথমে টিকিট বুঝবা তাপরে স্টার্ট করা পিলা তুমি যে চারি মৌলিক গাণিতিক প্রক্রিয়া প্লস মাইনস তাপরে ইন্টু আউ ডিভিজন এগুডাকো কানিছ আমি সেয়া নেই এটি হিসাবপত্র সবু করা কিন্তু আমি নূয়া জিনিস জাঁবা সেটা হলো বন্ধনী বন্ধনী পুঁ চারি প্রকার তোমার বহরে দেখ এটি দিয়ে যাই রেখাবন্দনী রেখা রেখাবন্দনী যে গোটি গার চন্দ্রবন্দনী যে দুই দুইপটে এমনি চান্দ ভালিয়া থাকি তাপরে লেখা হয়েছি কুটিলা বন্ধনী তা এমনি দুইপটে ফুল ফুল ভলিয়া হয়েপরে হলো বর্গবন্দনী বর্গবন্দনী মানে দুইপট সাইড্রে এমনি ঘর ভলিয়া হয়েটি দেখ প্রথমে রেখাবন্দনী তাপরে দিয়ে যাই চন্দ্রবন্দনী তাপরে দিয়ে যাই কুটিলবন্ধনী শেষরে হল বর্গবন্ধনী আমি সমাধান কলা বেড়ে বি প্রথমে রেখাবন্দনী কু উঠে বা তা চন্দ্রবন্দনী তাপরে কুটিলবন্দনী শেষে বর্গবন্দনী উঠে সমাধান করা এবে দেখবা আউ গোটি সূত্র যা কি আমার জীবন কামরে ব গুমি ফে বরহ গুমি ফে অর্থ হল ব বন্ধনী ତାମାନେ ଆମେ ଯେତେବେଳେ ସମାଧାନ କରିବା ବା ସରଳ କରିବା ପ୍ରଥମେ ବନ୍ଧନୀକୁ ଉଠାଇବା ତା'ପରେ ର ଯେଉଁଠି ଲେଖା ହେଇଥିବ ସମାଧାନ କରିବା ର ଅର୍ଥ ହେଲା ଗୁଣନ ତା'ପରେ ହ ଅର୍ଥ ହେଲା ହରଣ ତା'ପରେ ହରଣ କାର୍ଯ୍ୟ କରାଯିବ ତାପରେ ଗୁ ଅର୍ଥ ହେଲା ଗୁଣନ ତା'ପରେ ମିଶ୍ରଣ କରାଯିବ ଏବଂ ସବା ଶେଷରେ ବରହ ଗୁମି ଫେ ଫେ ମାନେ ଫେଡ଼ାଣ ସବା ଶେଷରେ ଫେଡ଼ାଣ କାମ କରିକି ଆମେ କ'ଣ କରିବା ସରଳ କରିବା ଏବେ ଆମେ ଚାପ୍ଟର କଲାବେଳେ ଆହୁରି ଭଲସେ ବୁଝିପାରିବା প্রথমে দেখিবা এক নম্বর কখন প্রশ্ন দিয়ে যাই বন্ধনী ব্যবহার করি লেখ পাঁচ আউ সাত রোগফল কু বার দ্বারা হরণ পাঁচ সাত রোগফল কু তা উভয়ের যে যোগফল সেইটা বন্দী মধ্যে রহব তেমু পাঁচ আউ কু আমি বন্ধনী রক্ষা দ্বারা বার দ্বারা হরণ তে হরণ বার সেইটা বাহারে লেখা যাব কু যেহেতু লেখা যাই সেইটা রদনী মধ্যে ତା'ପରେ ଖ ନମ୍ବର ବାରକୁ ପାଞ୍ଚ ଓ ତିନିର ବିୟୋଗ ଫଳ ଦ୍ୱାରା ହରଣ ବାର ହରଣ ବାରକୁ ହରଣ କରାଯିବ କାହା ଦ୍ଵାରା ପାଞ୍ଚ ଆଉ ତିନିର ବିୟୋଗ ଫଳ ତେଣୁ ପାଞ୍ଚ ତିନିର ବିୟୋଗ ଫଳ ଯେତିକି ବାହାରିବ ସେଇଟା ବନ୍ଧନୀ ମଧ୍ୟରେ ଲେଖାଗଲା ବିୟୋଗଟାକୁ ଆମେ ବନ୍ଧନୀ ମଧ୍ୟରେ ରଖିଲେ ଗ ନମ୍ବର ପନ୍ଦରରୁ ବାରର ବିୟୋଗ ଫଳଠାରୁ ଏକ ଅଧିକ ଆଗ ଆମେ ଫାଷ୍ଟପାଟା କରିବା ପନ୍ଦରରୁ ବାରର ବିୟୋଗ ଫଳରୁ ଏକ ଅଧିକ ତେଣୁ ଲେଖିବା ପନ୍ଦର ଫେଡ଼ାଣ ବାର ବିୟୋଗ ଫଳରୁ କେତେ ଅଧିକ ଏକ ଅଧିକ ତାମାନେ ପ୍ଲସ୍ ୱାନ୍ ସଂଖ୍ୟା ସହ କୋଡ଼ିଏ ଗୁଣନ ତାମାନେ ପ୍ରଥମ ପାର୍ଟଟା ବ୍ରାକେଟ୍ ଭିତରେ ରହିବ ଆ ସହିତ କୋଡ଼ିଏ ଗୁଣନ କରାଯିବ ତାପରେ ଘ ନମ୍ବର ଶହେ ତେତିଶକୁ ଚାରି ଓ ପାଞ୍ଚର ଗୁଣ ଫଳରୁ ଏକ କମ୍ ହୋଇଥିବା ସଂଖ୍ୟା ଦ୍ଵାରା ହରଣ ଶହେ ତେତିଶକୁ ହରଣ କରାଯିବ ତେଣୁ ଆମେ ପ୍ରଥମେ ଲେଖିବା ଶହେ ତେତିଶ ହରଣ କାହା ଦ୍ଵାରା ଚାରି ଆଉ ପାଞ୍ଚର ଗୁଣ ଫଳରୁ ଏକ କମ ତେଣୁ ଚାରି ଗୁଣନ ପାଞ୍ଚ ଫେଡ଼ାଣ ଏକ ଏଇଟା ରହିବ ବ୍ରାକେଟ୍ ଭିତରେ ଏ ଟୋଟାଲ୍ଟା ଶହେ ତେତିଶରେ ହରାହେବ ତା'ପରେ ଦୁଇ ନମ୍ବର ଭୁଲ ଥିଲେ ଠିକ୍ କରିକି ଲେଖ ବାର ହରଣ ଚାରି ଫେଡ଼ାଣ ଏକକୁ ସରଳ କରିବା ବେଳେ ପ୍ରଥମେ ବାରକୁ ଚାରି ଦ୍ୱାରା ହରଣ କରିବାକୁ ହେବ ପ୍ରଥମେ ଆମେ ବ ର ହୁ ମି ଅନୁସାରେ ପ୍ରଥମେ ଆମର ହରଣ କାର୍ଯ୍ୟ କରିବା ଦରକାର ତେଣୁ ଏଇଟା କ'ଣ କରାଯାଇଛି ଆମର ଠିକ୍ ଲେଖାଯାଇଛି ତେଣୁ ଆମେ ଏଇଠି ଠିକ୍ ଚିହ୍ନ ଦେବା ଖ ନମ୍ବର ଛଅ ମାଇନସ୍ ତିନି ଗୁଣନ ଦୁଇକୁ ସରଳ କଲାବେଳେ ପ୍ରଥମେ ଛଅ ମାଇନସ୍ ତିନିର ବିୟୋଗ ଫଳ ନିର୍ଣ୍ଣୟ କରିବା ପ୍ରଥମେ ଆମେ ବନ୍ଧନୀକୁ ସମାଧାନ କରିବା ବରହଗ ମି ସୂତ୍ର ଅନୁସାରେ ତେଣୁ ବନ୍ଧନୀ ମଧ୍ୟରେ ଛଅ ଫେଡ଼ାଣ ତିନି ତେଣୁ ଠିକ୍ ଅଛି ପ୍ରଥମେ ଛଅ ଫେଡ଼ାଣ ତିନି ସମାଧାନ କରିବ ଏଇଟା ଠିକ୍ ଏବେ ଗ ନମ୍ବର ବାର ଫେଡ଼ାଣ ଆଠ ହରଣ ତିନି ମାଇନସ୍ ଏକକୁ ସରଳ କଲାବେଳେ ପ୍ରଥମେ ବାରରୁ ଆଠକୁ ବିୟୋଗ କରାଯିବ ପ୍ରଥମେ ଆମେ କ'ଣ କରିବା ଚନ୍ଦ୍ରବନ୍ଦନୀକୁ ସମାଧାନ କରିବା ତା'ପରେ କୁଟିଳ ତା'ପରେ ଫେଡ଼ାଣ ପ୍ରଥମ ବନ୍ଦନୀ ହେଲା ପ୍ରଥମ ଘର ସେ ଘରଟା ଖୋଲିବ ତାପରେ ତା'ପର ଘର ଖୋଲିବ ତା'ପରେ ତା' ପର ଘର ଖୋଲିବ ତେଣୁ ଆମେ ପ୍ରଥମେ ତିନିରୁ ଏକକୁ ବିୟୋଗ କରିବା ଚନ୍ଦ୍ରବନ୍ଦନୀ ମଧ୍ୟରେ ଯିଏ ଅଛି ତେଣୁ ସେ ଜାଗାରେ ମୁଁ କଟେଇକି ତିନି ଏକେ ଲେଖିଦେଲି ତୁମେ ମଧ୍ୟ ତିନି ଏକେ ଲେଖିବ ତା'ପରେ ପ୍ରଶ୍ନରେ ଦିଆଯାଇଛି ସରଳ କଲାବେଳେ ଛଅ ହରଣ ତିନି କରିବା ପ୍ରଥମେ ଚନ୍ଦ୍ରବନ୍ଦନୀ ମଧ୍ୟରେ ଦେଖିବା କିଏ ଅଛି তিন ফেডাণ দুই সব ভিতর বন্দনী হল তিন ফেডাণ দুই তাপরে হেলা কুটিল বন্দনী শেষক গুণন কার্য করার তেম আমি প্রথমে তিন ফেডাণ দুইকে সমাধান করা প্রথম ভিতর ঘর হল তিন ফেডাণ দুই তা সমাধান করি তা ধীরে ধীরে বড় আড়ে যাওয়া এবার দেখবা তিন নম্বর সরল ডাউট অটা কলাপরে তুমি মানে সব বুঝিপার ক নম্বর প্রশ্ন যা লেখা এটি দেখ মানে দুই যুক্ত তিন অনেক চন্দ্র বন্দনী রাখি কুটীবন্ধনী শেষরে বর্গবন্ধনী আমি সেই হিসাবে সমাধান করা নুণন সাত ফেডাণ দুই যুক্ত তিন হল চন্দ্রবন্দনী তাপরে হল কুটিলবন্দনী শেষরে হলো বড় ঝরকা বা বড় গেট বো বর্গবন্দনী প্রথমে ন গুণন লেখিদেলে দে কুটিলবন্দনী সাত মাইনস এ ছোট গেট বা ছোট ঘরটা প্রথমে সমাধান হব তিন দুই মিশিগলে পাঁচ দুই পটে কুটিলবন্দনী সেমি দিলে তাপরে বর্গবন্দনী এবার তাপর ঘর সমাধান হব ঘর কি কুটলাবন্দনী সাত রু পাঁচ গলে দুই এবার লেখা বর্গবন্দনী এই বর্গবন্দনী স্টেপটা তুমি মানে লেখিপার নাইরেক্ট নুণ ন দুই অঠর সেই লিখিদেলে থাকে এটা অপসনাল তুমি চাইলে লেখিপার নলে আউ গোটে ্টেপ লেখলে বি হব নুণে খন নম্বর সেমতি প্রথমে এখানে আমার রেখাবন্দনী দিয়ে যাই আ কে উপরে তেমন আমি সেই যা আগলেখা তাপরে একু এক মাইনস রেখা যেখাবন্দনী অখাবন্দনীটা উঠিল এক রু এক মাইনস হব শূন্য হব তে এক মাইনস শূন্য রেখাবন্ধনী উঠি যে ফেডাণ করা হেলা তা উত্তর হলা শূন্য এবে দেবা কুটিল বন্দনী শেষের রহব বর্গবন্ধনী তাপরে পুঁ ওয়ান মাইনস বন্ধনী পুঁ বন্ধনী পুঁ ওয়ান মাইনস এবে একু শূন্য গলে একে পুঁ সেমি গোটে গোটে বন্ধনী বন্ধ করা ফাস্টে কুটিল তাপরে বর্গ

ତା'ପରେ କୁଟଳାବନ୍ଦନୀ ତା'ପରେ ଚନ୍ଦ୍ରବନ୍ଦନୀ ଏମିତି ଉଠେଇବା ତେଣୁ ମୁଁ ପ୍ରଥମେ ସବୁ ଲେଖିଲି ରେଖାବନ୍ଦନୀ ଉଠେଇକିରି ପାଞ୍ଚ ଫାଡ଼ାଣ ଶୂନ ଲେଖିଲି କାରଣ ଉପରେ ଯେଉଁ ପାଞ୍ଚ ମାଇନସ୍ ପାଞ୍ଚ ହେଲା ସେଇଟା ଶୂନ ହେଲା ତା ଉତ୍ତର ତେଣୁ ପାଞ୍ଚ ଫାଡ଼ାଣ ଶୂନ ଲେଖାଗଲା ତା'ପରେ ଲାଇନ୍ରେ ପାଞ୍ଚରୁ ଶୂନ ଗଲେ ପାଞ୍ଚ ଏଇ କୁଟଳାବନ୍ଦନୀ ମଧ୍ୟରେ ପାଞ୍ଚ ମାଇନସ୍ ପାଞ୍ଚ ରହିଲା ବାମ ପଟେ ଯେଉଁ ସଂଖ୍ୟା ଲେଖାଯାଇଛି ସେ ସେମିତି ଲେଖା ହେବ ଆମେ କେବଳ ଡାହାଣ ପଟୁ ସମାଧାନ କରିକରି ଛୋଟ କରିକିରି ଆସିବା ପାଞ୍ଚରୁ ପାଞ୍ଚ ଗଲେ ଶୂନ ପୁଣି ପାଞ୍ଚରୁ ଶୂନ ଗଲେ ପାଞ୍ଚ ଶେଷକୁ ପାଞ୍ଚରୁ ପାଞ୍ଚ ଗଲେ ଶୂନ ଡାହାଣ ପଟେ ପିଲାମାନେ ଆମର ଏଇ ପ୍ରଶ୍ନରେ ସବୁ ବନ୍ଧନୀ ଗୁଡ଼ାକ ଲେଖାଯାଇଛି ଆମେ ଗୋଟେ ପରେ ଗୋଟିଏ ବନ୍ଧନୀ ଉଠାଇବା ଏବଂ ସମାଧାନ କରିବା ପ୍ରଥମେ ମୁଁ ରେଖାବନ୍ଧନୀ ଉଠାଇଲି ତା'ପରେ ପାଞ୍ଚ ଇଏ ପାଞ୍ଚ ମାଇନସ୍ ଏଠି ଆମର କୁଟଳାବନ୍ଧନୀ ଉଠିଲା ଏଠି ପାଞ୍ଚରୁ ଶୂନ ଗଲେ ପାଞ୍ଚ ଏଠି ଆମର ବର୍ଗବନ୍ଧନୀ ଉଠିଲା ଶେଷରେ ଆଉ ଗୋଟିଏ ପାଞ୍ଚ ହେଲା ପାଞ୍ଚରୁ ପାଞ୍ଚ ମାଇନସ୍ କଲେ ଆମର ଉତ୍ତର ହେଲା ଶୂନ ପ୍ରଶ୍ନଟି ଯେତିକି ବଡ଼ ଦିଶୁଥିଲା ଉତ୍ତର ସେତିକି ସହଜ ଏବଂ ସେତିକି ଛୋଟ ଘ ନମ୍ବର ଘ ନମ୍ବର ଏକା ଭଳି ପ୍ରଶ୍ନ ସବୁ ଏକା କେବଳ ସଂଖ୍ୟା ଅଲଗା ଏବେ ଘ ନମ୍ବର ସମାଧାନ କରିବା ଘ ନମ୍ବର ପ୍ରଶ୍ନ ଏଠି ମୁଁ ଲେଖୁଛି ତିନି ଗୁଣନ ଦୁଇ ଫେଡ଼ାଣ ଦୁଇ ଗୁଣନ ଛଅ ମାଇନସ୍ ତିନି ଉପରେ ଅଛି ବାର ବା ରେଖା ବନ୍ଧନୀ ଏଠି ସେମିତି ପନ୍ଦର ହରଣ ଆଠ ମାଇନସ୍ ତିନି ଉପରେ ବନ୍ଧନୀ ଏଠି ମଧ୍ୟ ଚାରି ମାଇନସ୍ ଦୁଇ ଉପରେ ରେଖା ବନ୍ଦନୀ ପ୍ରଥମେ ଆମେ ରେଖାବନ୍ଧନୀକୁ ସମାଧାନ କରିବା ସେଇ ଯାଏଁ ସଜେଇକି ଲେଖିଦେବା ବନ୍ଧନୀ ଦେଇକିରି ଯେମିତି ଲେଖାଯାଇଛି ଫେଡ଼ାଣ ଦୁଇ ଗୁଣନ ଛଅରୁ ତିନି ଗଲେ ତିନି ଏଠି ରେଖାବନ୍ଦନୀ ସମାଧାନ ହେଲା ଏବଂ ଦୁଇପଟେ ଆମେ ଯେମିତି ଚନ୍ଦ୍ର ବନ୍ଧନୀ ଦେଇଥିଲେ ସେମିତି ଚନ୍ଦ୍ରବନ୍ଧନୀ ଦେଲେ ହେବ ନହେଲେ ଏମିତି ଦୁଇ ଗୁଣନ ତିନି ଛାଡ଼ିଦେଲେ ମଧ୍ୟ କିଛି ଭୁଲ ନାହିଁ ଏବେ ବନ୍ଦନୀ ଶେଷ କଲେ ପ୍ରଥମ ପାର୍ଟଟା ସେକେଣ୍ଡ ପାର୍ଟଟା ସେମିତି କରିବା ପନ୍ଦର ହରଣ ରେଖାବନ୍ଦନୀ ଅଛି ଆଠ ଆଉ ତିନି ଉପରେ ଆଠରୁ ତିନି ମାଇନସ୍ କଲେ ପାଞ୍ଚ ଏବେ ଆମେ ଚନ୍ଦ୍ରବନ୍ଦନୀ ଦେବା ଏପଟେ ସେପଟେ କ୍ଲୋଜ୍ କଲେ ପ୍ଲସ୍ ବାର ହରଣ ଚାରି ଫେଡ଼ାଣ ଦୁଇ ଚାରି ଦୁଇ ଉପରେ ରେଖାବନ୍ଦନୀ ତେଣୁ ସେଇ ଯାଏଁ ଲେଖିବା ବାର ହରଣ ଲେଖିଲେ ଚାରିରୁ ଦୁଇ ଗଲେ ଦୁଇ ଦୁଇପଟେ କୁଟଳବନ୍ଦନୀ ଆମର କ୍ଲୋଜ୍ ହେଲା ଚନ୍ଦ୍ରବନ୍ଦନୀ ମଧ୍ୟ କ୍ଲୋଜ୍ ହେଲା ଏବେ ପୁଣି ଦେବା ଚନ୍ଦ୍ରବନ୍ଦନୀ ପୁଣି କୁଟଳ ବନ୍ଦନୀ ତିନି ଦୁଣେ ଛଅ ଫେଡ଼ାଣ ତିନି ଦୁଣେ ଛଅ ପ୍ରଥମେ କୁଟଳାବନ୍ଦନୀ ମାଇନସ୍ ପନ୍ଦରକୁ ପାଞ୍ଚରେ ହରିଲେ ତିନି ଯୁକ୍ତ ବାରକୁ ଦୁଇରେ ହରିଲେ ଛଅ ଏବେ କୁଟଳାବନ୍ଦନୀ ଶେଷରେ ବର୍ଗବନ୍ଦନୀ ଛଅରୁ ଛଅ ଫେଡ଼ିଲେ ଶୂନ ଇଏ ଛଅ ତିନି ହେଲା ନଅ ଛଅରୁ ଛଅ ଗଲେ ଶୂନ ମାଇନସ୍ ଛଅ ତିନି ହେଲା ନଅ ବର୍ଗବନ୍ଦନୀ ଦେବା ଶୂନରୁ ନଅ ମାଇନସ୍ କଲେ ମାଇନସ୍ ନଅ ହେଲା ଆମର ଉତ୍ତର আশা কৰোঁ পিলা মানে তুমি চেপ্টৰ টি বহুত ভাল ভাৱে বুজি পাৰি থল লাগিলে লাইক কৰ কমেণ্ট কৰাৰ কৰ তুম ফ্ৰেণ্ডছ মানৰ সৈতে সেয়াৰ কৰ চেনেল নহয় নিশ্চয় সবসক্ৰাইব কৰি বেল বটন কু প্ৰেছ কৰ থেংক ইউ ষ্টে কনেকটেড কিপ ৱাচিং